ମୁଁ କ'ଣ ଚନ୍ଦ୍ରପୃଷ୍ଠରେ ପହଞ୍ଚିଗଲିଣି। କେମିତି ପହଞ୍ଚିଲି ଜାଣିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓର ଏଣ୍ଡ ଯାଏଁ ନିହାତି ଦେଖନ୍ତୁ। ନମସ୍କାର ସାଙ୍ଗମାନେ, ଆମ ଢେଙ୍କାନାଳ ମିନି ଷ୍ଟାଡିୟମରେ ବାଣିଜ୍ୟ ମେଳାଟିଏ ହେଉଥିଲା। ଘରେ ବସି ବୋର୍ ହେବା ଅପେକ୍ଷା ସେଠାକୁ ବୁଲିବାକୁ ଟିକେ ପଳେଇଥିଲୁ। ସେଠି ବୁଲାବୁଲି ଭିତରେ ଏତିକି ଜାଣିବାକୁ ପାଇଲି, ସେଠି ବିକ୍ରି ହେଉଥିବା ଜିନିଷର ରେଟ୍ ସବୁ ମୋ ମୁଣ୍ଡ ଉପରେ ଗୁଳି ମାଡ଼ ମାରିଲା ଭଳିଆ ଫାଇଁ ଫାଇଁକି ବଳଉଛି। ଟିକେ ଶସ୍ତା ଜିନିଷ ପକେଇବା କଥା କି ନାହିଁ କହିଲେ? ଲାଡ଼କୁ ଧରି ହାତ କାଟିବାରୁ ସ୍ୱାମୀଙ୍କୁ ଟିକେ ଧରେଇ ଦେଇଥିଲା। ଆଉ ସେଠି ଏ ବେଲୁନକୁ ଦେଖି ମୁଁ ବହୁତ ଖୁସି ହେଇଯାଇଥିଲି। ଛୁଆବେଳେ ମେଳା ବୁଲି ଗଲେ ଝୁମଝୁମ ବେଲୁନ ମୁଁ ବହୁତ କିଣିଛି। ଆପଣମାନେ କିଣିଛନ୍ତି କି ନାହିଁ କହିବେଟି? 150 ଟଙ୍କିଆ ବ୍ୟାଗ୍ ବିକ୍ରି ହେଉଥିବା ଦେଖି ଗୋଟେ ଫଟାଫଟ କିଣି ଦେଇଥିଲି। ଆଉ ମେଳାରେ ଆମର ଜଳପରି ବି ପଡ଼ିଛନ୍ତି, ଯାହାକୁ କୃତ୍ରିମ ଜଳପରି କହିଲେ ବି ଭୁଲ ହବନି। ଶେଷରେ ଯାଇକି ପହଞ୍ଚି ଯାଇଥିଲା ଆମେ ଚନ୍ଦ୍ରପୃଷ୍ଠରେ, ଯୋଉଠିକି ସାଇନ୍ସ ଏଜୁକେସନ ଇଭେଣ୍ଟର ମାନେ ଆକାଶ ମାର୍ଗ ବିଷୟରେ 3D ଶୋଟେ ପଡ଼ିଥିଲା। ଆଉ ଏଇ ଶୋ ମାଧ୍ୟମରେ ମୁଁ ବି ଟିକେ ଚନ୍ଦ୍ରପୃଷ୍ଠକୁ ପଳେଇଥିଲି। ଆଉ ଶେଷରେ କେନ୍ଦ୍ରାପଡ଼ାର ରସାବଳି ଟିକେ ଖାଇ ଘରକୁ ବାହାରିଲା ବେଳକୁ ମୋ ଲାଡୁର ନିଦଟି ଭାଙ୍ଗିଗଲା। ଛୋଟ ଛୁଆଙ୍କ ଗାଡ଼ି ଚଲା ଦେଖି ମୋ ଲାଡୁ ଭାରି ଖୁସି ହଉଥିଲା। ହେଲେ କ'ଣ କରିବା, ତାକୁ ବା ବୟସ ହେଇନି। ଅଲଗା ପଡ଼ିଥିବା ଦୋଳି ସବୁ ତାକୁ ଦେଖେଇକି ଘରକୁ ପଳେଇ ଆସିଥିଲୁ। ରହିଲି, ଟା ଟା, ବାଏ ବାଏ।